ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ବୋବାଲ୍। ପ୍ରଥମ ପ୍ରାର୍ଥୀ ତାଲିକା ନେଇ ଜୋରଦାର ବିରୋଧ ଜାମ୍ମୁ ଓ କାଶ୍ମୀର ବିଜେପିର କଳିକୁ ପଦାରେ ପକାଇଦେଇଛି। ବିଜେପି ଜାରି କରିଥିଲା ପ୍ରାର୍ଥୀଙ୍କ ପ୍ରଥମ ତାଲିକା, କିନ୍ତୁ ନାଟକୀୟ ପରିସ୍ଥିତିରେ ତାଲିକା ପ୍ରତ୍ୟାହାର କରାଯାଇ ଜାରି ହୋଇଥିଲା ସଂଶୋଧିତ ତାଲିକା। ପୁରୁଣା ପ୍ରାର୍ଥୀ ତାଲିକାରେ ଥିଲା 44 ଜଣଙ୍କ ନାଁ, କିନ୍ତୁ ଏହି ତାଲିକା ଜାରି ହେବା ପରେ ବିରୋଧ ଓ ପ୍ରତିବାଦର ସ୍ୱର ଉଠାଇଥିଲେ ଟିକେଟ୍ ପାଇନଥିବା କିଛି ନେତା। ଅସନ୍ତୋଷକୁ ଦେଖି ପଛକୁ ହଟିଥିଲା ବିଜେପି, 2 ଘଣ୍ଟା ପରେ ଜାରି କରିଥିଲା ସଂଶୋଧିତ ପ୍ରାର୍ଥୀ ତାଲିକା। ସଂଶୋଧିତ ତାଲିକାରେ 15 ଜଣଙ୍କ ନାଁ ରହିଛି। କିଛି ଘଣ୍ଟା ପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଜାରି କରିଥିଲା ବିଜେପି, ଏଥିରେ ଜଣେ ପ୍ରାର୍ଥୀଙ୍କ ନାଁ ରହିଛି। ପାରାସୁଟ୍ ପ୍ରାର୍ଥୀଙ୍କୁ ଅସନ୍ତୁଷ୍ଟଙ୍କ ବିରୋଧ। ପ୍ରଥମେ ଜାରି ହୋଇଥିବା 44 ଜଣିଆ ପ୍ରାର୍ଥୀ ତାଲିକାରେ କିଛି ଆଶାୟୀଙ୍କ ନାଁ ନଥିଲା। ଜାମ୍ମୁ ନର୍ଥ ସିଟ୍ରୁ ବରିଷ୍ଠ ନେତା ଓମି ଖଜୁରିଆଙ୍କୁ ଟିକେଟ୍ ନ ମିଳିବାରୁ ସମର୍ଥକମାନେ ବିଜେପି ଅଫିସ୍ ଆସି ହଙ୍ଗାମା କରିଥିଲେ। ବିଜେପି ରାଜ୍ୟ ଅଧ୍ୟକ୍ଷ ରବୀନ୍ଦ୍ର ରୈନାଙ୍କ ଅଫିସ୍ ଘେରାଉ କରିଥିଲେ ଓମି ଖଜୁରିଆଙ୍କ ସମର୍ଥକ। ତୃଣମୂଳ ସ୍ତରରେ କାମ କରୁଥିବା ନେତାଙ୍କୁ ଅଣଦେଖା କରାଯାଉଥିବା ବେଳେ ପାରାସୁଟ୍ ବା ଅନ୍ୟ ଦଳରୁ ନେତାଙ୍କୁ ଆଣି ପ୍ରାର୍ଥୀ କରାଯାଉଛି ବୋଲି ଅସନ୍ତୁଷ୍ଟ ବିଜେପି କର୍ମୀମାନେ କହିଥିଲେ। ପୁରୁଣା ତାଲିକାରେ ଥିଲା ଦଳଡିଆଙ୍କ ନାଁ। ପ୍ରତ୍ୟାହୃତ 44 ଜଣିଆ ପୁରୁଣା ପ୍ରାର୍ଥୀ ତାଲିକାରେ ଥିଲା ଅନେକ ଦଳଡିଆଁ ବା ପାରାସୁଟ୍ ନେତାଙ୍କ ନାଁ। ପାରାସୁଟ୍ ନେତାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଜୋରଦାର ବିରୋଧ ହୋଇଥିଲା। ଅପ୍ନି ପାର୍ଟି, ନ୍ୟାସନାଲ୍ କନ୍ଫରେନ୍ସ, ପିଡିପି ଓ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ନେତାଙ୍କ ନାଁ ପୁରୁଣା ତାଲିକାରେ ଥିଲା। ଏମାନଙ୍କ ମଧ୍ୟରୁ କିଛି ଆଗରୁ ମନ୍ତ୍ରୀ ରହିସାରିଛନ୍ତି। ପ୍ରତ୍ୟାହୃତ ପୁରୁଣା ତାଲିକାରେ ଜାମ୍ମୁ ଓ କାଶ୍ମୀର ବିଜେପି ସଭାପତି ରବୀନ୍ଦ୍ର ରୈନା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନିର୍ମଲ ସିଂ ଓ କବୀନ୍ଦ୍ର ଗୁପ୍ତାଙ୍କ ନାଁ ମଧ୍ୟ ନଥିଲା। ନିର୍ବାଚନୀ ଉଷ୍ମତା ବୃଦ୍ଧି। 10 ବର୍ଷ ପରେ ଜାମ୍ମୁ ଓ କାଶ୍ମୀରରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ, ଏଥର କିନ୍ତୁ ସ୍ଥିତି ଅଲଗା। ଧାରା 370 ହଟିଛି। ଜାମ୍ମୁ ଓ କାଶ୍ମୀର ଏବେ କେନ୍ଦ୍ରଶାସିତ ଅଞ୍ଚଳ। ସେପ୍ଟେମ୍ବର 19, 25 ଓ ଅକ୍ଟୋବର 1ରେ 90 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଭୋଟ୍ ନିଆଯିବ। ନିର୍ବାଚନରେ କଂଗ୍ରେସ ଓ ନ୍ୟାସନାଲ୍ କନ୍ଫରେନ୍ସ ମଧ୍ୟରେ ପ୍ରାକ୍ ନିର୍ବାଚନୀ ମେଣ୍ଟ ହେବ। ଏଥିପାଇଁ ଆସନ ଭାଗବଣ୍ଟା ଆଲୋଚନା ଆରମ୍ଭ କରିଛନ୍ତି ଦୁଇ ଦଳ। କଂଗ୍ରେସ ନେତା କେସି ବେଣୁଗୋପାଳ ଓ ସଲମନ ଖୁର୍ସିଦ୍ ନ୍ୟାସନାଲ୍ କନ୍ଫରେନ୍ସ ସହ ଆସନ ଭାଗବଣ୍ଟା ପାଇଁ ଶ୍ରୀନଗର ଯାଇଛନ୍ତି। ପୂର୍ବରୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ୍ଗେ ଓ ସାଂସଦ ରାହୁଲ ଗାନ୍ଧି ଜାମ୍ମୁ ଓ କାଶ୍ମୀର ଗସ୍ତ କରିଥିଲେ। ତେବେ ନିର୍ବାଚନ ପୂର୍ବରୁ ଦଳୀୟ କନ୍ଦଳ ବିଜେପିକୁ ଅଡୁଆରେ ପକାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।